ଗ୍ୟାମ୍ବଲିଙ୍ଗ ପାଇଁ ୟୁଜ୍ କରୁଛନ୍ତି, ସେ ଗ୍ୟାମ୍ବଲିଙ୍ଗ ଆପ୍ଲିକେସନ୍ ୟୁଜ୍ କରୁଥିଲା ଆଉ ସେହି ଗ୍ୟାମ୍ବଲିଙ୍ଗ ଆଡ଼ିକ୍ସନ୍ରେ ଏ ପଇସା ସେ ଆସ୍ତା ଆସ୍ତା କରିକି ସବୁ ଖର୍ଚ୍ଚ କରିଦେଇଛି। ସେ ଗ୍ୟାମ୍ବଲିଙ୍ଗ ଯେଉଁ ସାଇଟ୍ ଯେଉଁ ରହୁଛି ତା'ର ଗୋଟେ ମଡସ୍ ଅପରେଣ୍ଡି ରହୁଛି କି ଯେବେ ବି ଆପଣ ସେଠି କିଛି ଜିତିଯିବେ ଆପଣ ଇମିଡ଼ିଏଟଲି ପଇସା ୱିଡ୍ର କରିପାରିବେନି। ସେ ଆପଣଙ୍କୁ କହିବ କି ଆପଣ ଆଉ ଖେଳନ୍ତୁ, ମନେ କରନ୍ତୁ ଆପଣ ଲକ୍ଷ ରୁପିଆ ଆପଣ ଜିତିଗଲେ ତ ଲକ୍ଷ ରୁପିଆ ୱିଡ୍ର କରିବାକୁ ଆପଣଙ୍କୁ ଆଉ କେଉଁ ସାଇଟ୍ କହିବ କି 5 ଲକ୍ଷର ଆଉ ଆପଣଙ୍କୁ ବ୍ୟାଟିଂ କରିବାକୁ ପଡ଼ିବ, ଆଉ 10 ଲକ୍ଷକୁ ବ୍ୟାଟିଂ କରିବାକୁ ପଡ଼ିବ। ତ ସେହି ସାଇକେଲରେ ଲୋକ ଅଟକିକି ରହିଯାଉଛନ୍ତି ଆର ଆଉ ଏକ୍ସଟ୍ରା ଏକ୍ସଟ୍ରା ପଇସା ସେମାନେ ହାରି ଚାଲୁଛନ୍ତି। ତ ଏମିତି କରି କରିକି ଆସ୍ତେ ଆସ୍ତେ କରିକି ସେ ବହୁତ ପଇସା ସେ ୱେବସାଇଟ୍ ଭିତରେ ଗୋଟେ ଯାହା ଜଣାପଡ଼ୁଛି ଟାଇଗର ଏକ୍ସଚେଞ୍ଜ ଟାଇଗର ଏକ୍ସଚେଞ୍ଜ କରିକି ଅଛି, ଯାହା ଭିତରେ କି ବିଭିନ୍ନ ପ୍ରକାରର ବେଟିଂ ହେଉଛି। ସେ ଏକ୍ସଚେଞ୍ଜରେ ସେ ପଇସା ସବୁ ହାରିଯାଇଛି ଆଉ ଇଏ ଭିତରେ କେତେଟା ମିଡଲମ୍ୟାନ୍ ରହୁଛନ୍ତି ଯେଉଁମାନେ କି ପଇସା ନେଇକି ସେ ଯେଉଁ ୟୁଜର୍ ଅଛି ତାକୁ ଟୋକନ୍ ୟା କଏନ୍ ଦେଉଛନ୍ତି, ଯାହାକୁ ୟୁଜ୍ କରିକି ଜଣେ ଲୋକ ବେଟିଂ କରୁଛି ଆଉ ଏମିତି ପୁରା ସିଷ୍ଟମ୍ ଚାଲୁଛି। ଏମାନେ ବହୁତ ଏକ୍ସପର୍ଟ ରହୁଛନ୍ତି କି ଲୋକଙ୍କୁ ଏଡିକ୍ସନ୍ କରାଇଦେବା ପାଇଁ, ଆଉ ଆଗରୁ ବି ଏମିତି ଗୋଟେ ଦୁଇଟା କେସ୍ ଆମେ ଦେଖିଛୁ। ଆଉ ଆମ ତରଫରୁ ଆମେ ଯେତେ ବି ମିଡ଼ିଲ୍ ମ୍ୟାନ୍ ଅଛନ୍ତି ଆଉ ଯେତେ ବି ନମ୍ବର ଆମ ସାମ୍ନାରେ ଆସିଛି, ଆକାଉଣ୍ଟ ଯେତେ ଆମକୁ ମିଳିଛି, ସେସବୁ ଆମେ ଫାଇଣ୍ଡ ଆଉଟ୍ କରୁଛୁ କି କେଉଁ ଜାଗାରୁ ସେ ସବୁ ଟ୍ରାନ୍ଜାକ୍ସନ୍ ଜେନେରେଟ୍ ହେଇଛି ଆଉ ଟ୍ରାନ୍ଜାକ୍ସନ୍ର ଲିଡ଼୍ କ'ଣ ଅଛି, ତାପରେ ହିଁ ଦେଖିକି ଆମେ ସେ ପଇସାର ଟ୍ରେଲ୍ ପାଇପାରିବୁ। ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି ଯେତେ ବି ପଇସା ଯେଉଁ ଫ୍ରଡ଼୍ ହେଇଛି ସେ ଲୋକ ସବୁ ହରାଇ ଦେଇଛି। ସେ ତାଙ୍କର ସବୁ ତାଙ୍କର ଇଏ ମାନେ ଏମିତି ଏଲିବାଇ ରହୁଛି, ସେ ତାଙ୍କର ରିଅଲ ନେମ୍ କିଛି ରହୁନି। ମିଡ଼ିଲ୍ ମ୍ୟାନ୍ ଅଲଗା ଅଲଗା ନାମ ଡିକେ ସୁରଜ ଏସବୁ ଅଲଗା ଅଲଗା ନାମ କରିକି ବହୁତ ହ୍ୱାଟ୍ସଆପ୍ ଗ୍ରୁପ୍ ଆମକୁ ମିଳିଛି। ସେ ଗ୍ରୁପ୍ରେ ଏମାନେ ପଇସା ଟ୍ରାନ୍ସଫର୍ କରୁଛନ୍ତି ଆଉ ଟ୍ରାନ୍ସଫର୍ କଲା ପରେ କଏନ୍ ଏମାନଙ୍କୁ ମିଳୁଛି। ସାର୍ କେଉଁ ଷ୍ଟେଟ୍ରୁ ଏମାନେ ଯେଉଁମାନେ ଯେଉଁ ଗ୍ୟାମ୍ବରମାନଙ୍କ ସହିତ ଇଏ ଲିଖି ଆସିଛି ଲୋକ ଏମାନେ କେଉଁ ଷ୍ଟେଟ୍ରୁ ସାଧାରଣତଃ ଅପରେଟ୍ କରୁଛନ୍ତି କେଉଁଠୁ ଇଏ ଇଏ କହି ହେବନି। ଏ ମାନେ ବାହାର ଦେଶରେ ବି ବସିକି କରିପାରନ୍ତି ବିକଜ୍ ହ୍ୱାଟ୍ସଆପ୍ ଇଏ ୟୁଜ୍ କରୁଛନ୍ତି ଆଉ ଇଣ୍ଡିଆରେ ବି କେଉଁଠି ବି ହେଇପାରନ୍ତି। ସେଇଟା ଆମେ ହ୍ୱାଟ୍ସଆପ୍କୁ ଲେଖିଛୁ, ସେ ଡେଟା ସବୁ ସେମାନେ ପ୍ରୋଭାଇଡ଼୍ କରାଇବେ ତାଙ୍କର IP ଆଡ୍ରେସ୍, ବିକଜ୍ ନମ୍ବର ୟୁଜ୍ କରିକି ତ କେଉଁଠି ବି ସେମାନେ ଲଗ୍ଇନ୍ କରିପାରନ୍ତି ତ ନମ୍ବର ସେ ଜାଣି ହେବନି, ନମ୍ବର ଲୋକେସନ୍ ଦେଖିକି ବି ଜାଣି ହେବନି। ଏମିତି ଏମାନେ ନମ୍ବର ଫେକ୍ ନମ୍ବର ୟୁଜ୍ କରିକି ବି ତାକୁ ଲଗ୍ଇନ୍ କରିପାରନ୍ତି, ତାପରେ କେଉଁଠୁ ବି ସେ ହ୍ୱାଟ୍ସଆପ୍ ୟୁଜ୍ ହେଇପାରେ। ସେଇଟା ଆମକୁ ହ୍ୱାଟ୍ସଆପ୍ ଥ୍ରୁ ଡେଟା ଯେବେ ମିଳିବ ତାପରେ ହିଁ ଆମେ ସେଟେନ୍ କରିପାରିବୁ କି ସେ IP ଆଡ୍ରେସ୍ କେଉଁ କଣ୍ଟ୍ରିରୁ ୟା କେଉଁ ଷ୍ଟେଟ୍ରୁ ୟୁଜ୍ ହେଇଛି। ସାର୍ ଏ ଯେଉଁ ଆକାଉଣ୍ଟରୁ ଟଙ୍କା ଗୁଡ଼ାକ ସାର୍ ପଠାଉଥିଲେ UPI ଜରିଆରେ, ଏଥିରେ କ'ଣ ତାଙ୍କ ସହିତ ମିଶିକି ସାର୍ ଗୋଟେ କିଛି ଗୋଟେ ବଡ଼ ମସୁଦା କରୁଥିଲେ ଟଙ୍କା ଲୁଟିବା ପାଇଁ ନା ସେ ତାଙ୍କୁ ୟୁଜ୍ କରୁଥିଲା? ଇଏ ଯେଉଁ ବ୍ରୋକର୍ ରହୁଛନ୍ତି ସେ ବ୍ରୋକର୍ ଇଣ୍ଡିପେଣ୍ଡେଣ୍ଟଲି ଯିଏ ବି ତାଙ୍କୁ ପଇସା ପଠାଇବ ତାକୁ କଏନ୍ ଦେଇଦେଉଛନ୍ତି, ସେ ଗୋଟେ ପ୍ରକାରର ମିଡ଼ିଲ୍ ମ୍ୟାନ୍ ଅଛନ୍ତି। ଆଉ ଏମାନଙ୍କର ଏମିତି କିଛି ପ୍ଲାନ୍ ନଥିଲା କି ସେ ଲୋକକୁ ପର୍ଟିକୁଲାର ଏଜେନ୍ସିକୁ ଲୁଟିବାର ଅଛି ଏମିତି କରିବାର ଅଛି। ସେ ଲୋକ ନିଜେ ଫୋନ୍ ନମ୍ବର ପାଇକି ଥ୍ରୁ ୱେବସାଇଟ୍ ଅର୍ ଆପ୍ଲିକେସନ୍ ପାଇକି ସେମାନଙ୍କୁ କଣ୍ଟାକ୍ଟ କରିଛି ଆଉ କଣ୍ଟାକ୍ଟ କରିକି ସବୁ ପଇସା ଟ୍ରାନ୍ସଫର୍ କରିକି କଏନ୍ ତାଙ୍କୁ ନେଇଛି। ସେମାନେ ଇଏ ସବୁ ଡିଟେଲ୍ସ ଆମକୁ ଦେଇଛନ୍ତି, ତାର ମୋବାଇଲରେ ଯାଇକି ସବୁ ଯେତେ ରିସର୍ଚ୍ଚ ସେମାନେ କରିଛନ୍ତି ଇଏ ସବୁ ଡିଟେଲ୍ ଆମେ ପାଇଛୁ। ଆଉ ଇଏ ଯେଉଁ ଆପ୍ଲିକେସନ୍ସ ଅଛନ୍ତି ଯେଉଁ ବେଟିଂ ଆପ୍ଲିକେସନ୍ ଏମାନେ କେମିତି ଅପରେଟ୍ କରନ୍ତି ସେ ଡେଟା ସବୁ ସେ ଇନଫର୍ମେସନ୍ସ ଆମେ ପାଇଛୁ ସେମାନେ। ଆମେ ଦେଖିବୁ ଯଦି ଆମକୁ ଅଲ୍ ଡେଟା କିଛି ମିଳୁଛି ଆମେ ତାକୁ ପୁଣି ରିମାଣ୍ଡରେ ଆଣିବୁ। ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନ୍ରେ ସିଏ ଯେଉଁ ୱାନ୍ ଅଫ୍ ଦ ଆକ୍ୟୁଜ୍ଡ ତା ସାଙ୍ଗରେ ଫ୍ରେଣ୍ଡସିପ୍ରେ ଥିଲା ୱିଥ୍ ବିକାଶ ଆଉ ସେ ଷ୍ଟାର୍ଟିଂରେ ତାକୁ କିଛି ପଇସା ଦେଉଥିବା ଦେଉଥିଲା ଚଳିବା ପାଇଁ
और आस्ता आस्ता ताकु पैसा मांगिबार हैबिट होगा आस्ते आस्ते से पैसा बढ़ला ए मानकर रिलेशन बहुत लंबा टाइम रु चलुची ये दिल्ली में रोला से चाकरी छाड़देला परंतु पैसा आस्ते आस्ते ये ट्रांसफर करूला याकु और ये पैसा रिटर्न करदेवाई भी बैटिंग और एक्स्ट्रा करूला कि मुझे पैसा पाई और से कि ये रिटर्न करी एमती सब से कहूँ परंतु ताकू गोटे एडिक्शन अच्छी एडिक्शन से विभिन्न ताकू एक्सक्यूज दे कि जो पायल अच्छी पायल टू पैसा मांगू थी।